ସାଙ୍ଗମାନେ ଜୟ ଜଗନ୍ନାଥ। ଓଡ଼ିଆ ୱେବ୍ ଡେଭଲପର୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ପୁଣିଥରେ ବହୁତ ବହୁତ ସ୍ୱାଗତ। ୱେବସାଇଟ୍ ଡିଜାଇନିଂ ଆଣ୍ଡ ଡେଭଲପମେଣ୍ଟ ସେସନ୍ 113 କ୍ଲାସ୍ରେ ଆମେ ଆଙ୍କର ଟ୍ୟାଗ୍ରେ ଥିବା ଅଣ୍ଡରସ୍କୋର୍ ପ୍ୟାରେଣ୍ଟ ଆଟ୍ରିବ୍ୟୁଟ୍ ବିଷୟରେ ଜାଣିଲୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇ ଭିଡ଼ିଓରେ ଆମେ ଅଣ୍ଡରସ୍କୋର୍ ପ୍ୟାରେଣ୍ଟ ଆଟ୍ରିବ୍ୟୁଟ୍ ବିଷୟରେ ଜାଣିବା। ଲାଷ୍ଟ କ୍ଲାସ୍ରେ ଅଣ୍ଡରସ୍କୋର୍ ସେଲ୍ଫ ଆଟ୍ରିବ୍ୟୁଟ୍ ବିଷୟରେ ଜାଣିଥିଲେ। ତ ଆଜି ଆମେ ଅଣ୍ଡରସ୍କୋର୍ ପ୍ୟାରେଣ୍ଟ ଆଟ୍ରିବ୍ୟୁଟ୍ କେମିତି କ'ଣ କାମ କରୁଛି, ତା'ର ପ୍ରୋସେସ୍ କ'ଣ ରହିବ, ଏଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କଥା କହିବା ପାଇଁ ଚାହିଁବି କି ଯେଉଁ ଯେଉଁମାନେ ମୋ ସାଙ୍ଗରେ ଆଗରୁ ଯୋଡ଼ି ହେଇକି ଅଛନ୍ତି, ଆଉ ଯେଉଁ ଯେଉଁମାନେ ମୋ ସାଙ୍ଗରେ ମୋ ଚ୍ୟାନେଲ୍ ସାଙ୍ଗରେ ଏବେ ନୂଆ ଆସୁଛନ୍ତି ଆଉ ଭିଡ଼ିଓ ଦେଖିକି ବହୁତ କିଛି ଜିନିଷ ଶିଖୁଛନ୍ତି, ୱେବ୍ ଡେଭଲପମେଣ୍ଟ ୱେବ୍ ଡିଜାଇନିଂ ଶିଖୁଛନ୍ତି, କାଇଣ୍ଡଲି ତାଙ୍କୁ ରିକ୍ୱେଷ୍ଟ କରିବି କି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ଯାହା ବି କିଛି ମୁଁ ଭିଡ଼ିଓ ଅପଲୋଡ଼୍ କରୁଛି ଆପଣଙ୍କର ୟୁଟ୍ୟୁବ୍ ଆକାଉଣ୍ଟରେ ମୋ ଭିଡ଼ିଓର ନୋଟିଫିକେସନ୍ ଆସିବ, ତ ଆପଣମାନେ ଦେଖିପାରିବେ। ତା ସାଙ୍ଗରେ ପାଖରେ ଥିବା ବେଲ୍ ଆଇକନ୍କୁ ନୋଟିଫାଏ କରିଦେବେ, ଯେମିତିକି ପ୍ରଥମେ ଆପଣ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ୟୁଟ୍ୟୁବ୍ ଆକାଉଣ୍ଟକୁ ଯିବ, ତ ଆପଣମାନେ ଦେଖିପାରିବେ। ତା ସାଙ୍ଗରେ ଚ୍ୟାନେଲ୍କୁ ସେୟାର୍ କରିଦେବେ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ମାନଙ୍କୁ, ତ ଯେମିତି ମୋ ଚ୍ୟାନେଲ୍ ବିଷୟରେ ଆଉ ବହୁତ ଜଣ ଜାଣିପାରିବେ, ଯାହାକି ମୋ ଚ୍ୟାନେଲ୍ରେ ଭିଡ଼ିଓ କମ୍ପ୍ଲିଟଲି ଫ୍ରି ଅଛି ଆଉ ବେସିକ୍ ଟୁ ଆଡ଼ଭାନ୍ସ ଲେବୁଲ୍ର ଭିଡ଼ିଓ ମୁଁ ଅପଲୋଡ଼୍ କରୁଛି। ତା ସାଙ୍ଗରେ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ଦେଖିସାରିଲା ପରେ ଯଦି ଆପଣ ଚାହୁଁଛନ୍ତି କି ଭିଡ଼ିଓ ଭଲ ଲାଗୁଛି କି ଆଉ କିଛି ଏକ୍ସଟ୍ରା ମୋତେ ଏଫର୍ଟ ଦେବା ପାଇଁ ପଡ଼ିବ, ତ ଆପଣମାନେ କାଇଣ୍ଡଲି କମେଣ୍ଟ ସେକ୍ସନ୍ରେ ଆପଣମାନେ ମତାମତ ବି ଦେଇପାରିବେ। ଯଦି କିଛି ଡାଉଟ୍ ରହୁଛି ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ରେ କମେଣ୍ଟ ବି କରିପାରିବେ। ତ ମୁଁ ଯଦି ଆପଣମାନଙ୍କର ମୋ ଚ୍ୟାନେଲ୍ ବିଷୟରେ ଦେଖିବା ପାଇଁ ଯିବି, ଏବେ ଆମେ ଆମର ଚାଲନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିବା, ଯାହାକି ଓଡ଼ିଆ ୱେବ୍ ଡେଭଲପର୍ ୟୁଟ୍ୟୁବ୍ ଚ୍ୟାନେଲ୍। କ'ଣ କ'ଣ ଭିଡ଼ିଓ ଅପଲୋଡ଼୍ ହେଇଛି ମୁଁ ଆପଣମାନଙ୍କୁ ଦେଖାଇଦେବି। ତ ଆପଣମାନେ ଦେଖିପାରୁଥିବେ ମୋ ୟୁଟ୍ୟୁବ୍ ଆକାଉଣ୍ଟକୁ ଆସିଯାଇଛି, ଦେନ୍ ମୁଁ ଏଠି ସର୍ଚ୍ଚ କରିଦେଇଛି ଓଡ଼ିଆ ୱେବ୍ ଡେଭଲପର୍। ତ ଆପଣମାନେ ଚାହିଁଲେ ୱେବ୍ ଡେଭଲପମେଣ୍ଟ ଇନ୍ ଓଡ଼ିଆ ବି ଯଦି ସର୍ଚ୍ଚ କରୁଛନ୍ତି ତାହେଲେ ଆପଣ ମୋ ଚ୍ୟାନେଲ୍ ପାଇପାରିବେ ପ୍ରଥମେ। ଏଇଠି ଆପଣମାନେ ଯଦି ସର୍ଚ୍ଚ କରି ଯାଉଛନ୍ତି, ଏଠି ଆପଣମାନେ ଯଦି ଲିଷ୍ଟ ଦେଖିବେ, ତ ଏଇଠି ଆପଣମାନେ ଦେଖିପାରିବେ, ଦେଖନ୍ତୁ ବହୁତ ସାରା ମୋତେ କ୍ୱେଶ୍ଚିନ୍ ଆସୁଛି କି ସାର୍ ଏତେ ସାରା ଭିଡ଼ିଓରୁ ଆମେ କେଉଁଟା ଫାଷ୍ଟ ପଢ଼ିବୁ। ପ୍ରଥମେ ଆପଣମାନେ HTML ପଢ଼ିବେ। ଆକ୍ଚୁଆଲି ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖୁନାହାନ୍ତି ବୋଲି ଆପଣ କନଫ୍ୟୁଜ୍ ହେଉଛନ୍ତି, ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହୁଛି କି ପ୍ରଥମେ ଆପଣମାନେ HTML ପଢ଼ିବି। HTMLର ଫୁଲ୍ କୋର୍ସର ଭିଡ଼ିଓ ମୁଁ ଏଠି ଦେଇଛି, ପାଖାପାଖି 113 ଭିଡ଼ିଓସ୍ ମୁଁ ଏଠି ଅପଲୋଡ଼୍ କରିସାରିଲିଣି। ତ ପାର୍ଟ ହେଉଛି 113। ତ ଏଇଠି ଆପଣମାନେ ଦେଖିପାରୁଥିବେ ତ କମ୍ପ୍ଲିଟ୍ ଭିଡ଼ିଓ ଅଛି, କିଛି ବି ସ୍କିପ୍ ନ କରିକି ଆପଣମାନେ ଦେଖନ୍ତୁ, ବହୁତ କିଛି ଜିନିଷ ଶିଖିପାରିବେ। ଏଥିରେ ଡିଟେଲ୍ ଭିଡ଼ିଓ ମୁଁ ବନେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ PHP। ତ ଏଇଥିରେ PHP ହେଉଛି ଗୋଟେ ବ୍ୟାକେଣ୍ଡ ଲାଙ୍ଗୁଏଜ୍, ଯାହାକି ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଭିଡ଼ିଓ ଦେଇଛି। କମ୍ପ୍ଲିଟ୍ ଥିଓରି ସାଙ୍ଗରେ ଆପଣମାନେ ଭିଡ଼ିଓ ପାଇବେ। ଏଠି ଆପଣମାନେ ଦେଖିପାରୁଥିବେ ଜାଭାସ୍କ୍ରିପ୍ଟର ପାର୍ଟ 15 ଭିଡ଼ିଓସ୍ ମୁଁ ଅପଲୋଡ଼୍ କରିସାରିଲିଣି। ଇଏ ହେଉଛି ଆପଣଙ୍କର Node.js। ତ ଆପଣମାନେ ଏ ଯେଉଁ Node.js, PHP ଏ କମ୍ପ୍ଲିଟ୍ ଓଡ଼ିଆରେ ଭିଡ଼ିଓ ଆପଣମାନେ ଓଡ଼ିଆ ୱେବ୍ ଡେଭଲପର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପାଇବେ ୱିଥ୍ ପ୍ରପର୍ କଣ୍ଟେଣ୍ଟ ସାଙ୍ଗରେ। ଆପଣମାନେ ଯଦି +2 କି +3 ପଢ଼ୁଛନ୍ତି, ଯଦି BTech କରୁଛନ୍ତି କି MCA କରୁଛନ୍ତି, କମ୍ପ୍ଲିଟ୍ ଆପଣମାନେ ନୋଟ୍ ସାଙ୍ଗରେ ପାଇବେ, ତ ଆପଣମାନେ ଇଣ୍ଟରଭ୍ୟୁ ପାଇଁ ବି ପ୍ରିପେୟାର ହୋଇପାରିବେ। ଇଞ୍ଜିନିୟରିଂ ପିଲାମାନଙ୍କୁ ଏଇ ନୋଟ୍ ନିହାତି ଦରକାର। ତ ନୋଟ୍ରେ ବହୁତ ସାରା ଜିନିଷ ଅଛି, ତ ଆପଣମାନେ ପଜ୍ କରିକି ଆପଣମାନେ ଦେଖିକି ବି ଲେଖିକି ଆପଣମାନେ ପ୍ରାକ୍ଟିସ୍ ବି କରିପାରିବେ।
ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ରିଜ୍ୟୁମ୍ ୱେବସାଇଟ୍ ବନେଇଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ HTML CSS JavaScript ୟୁଜ୍ କରିକି ଗୋଟେ ରିଜ୍ୟୁମ୍ ଏଇ ୱେବସାଇଟ୍ ବନାଉଛନ୍ତି, ଦେନ୍ ଆପଣମାନଙ୍କ ପାଇଁ ବହୁତ ଭଲ କଥା। ତ ଏଠି 12 ନମ୍ବର ଭିଡ଼ିଓରେ କମ୍ପ୍ଲିଟ୍ ସୋର୍ସ କୋଡ଼୍ ଅଛି, ଏଠି ଆପଣମାନେ ଦେଖିକି କମ୍ପ୍ଲିଟ୍ ସୋର୍ସ କୋଡ଼୍ ପାଇପାରିବେ, ୱିଥ୍ ଆପଣମାନେ ପ୍ରାକ୍ଟିସ୍ ବି କରିପାରିବେ। ନେକ୍ସଟ ହେଉଛି ଆମର କ୍ରଡ୍ ଅପରେସନ୍ ୱିଥ୍ ମନଷ୍ଟାକ୍। ତ ଭାଇମାନେ ଏବେକା ଟାଇମ୍ରେ ଆପଣ ମାନେ ଯଦି ୱେବ୍ ଡେଭଲପମେଣ୍ଟ ଶିଖିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନଙ୍କୁ ନୋଡ୍ JS, ରିଆକ୍ଟ JS, ନୋଡ୍ JSରେ ଥିବା ଏକ୍ସପ୍ରେସ୍ JS, ବୁଟ୍ସ୍ଟ୍ରାପ୍ 5 ଏଇସବୁ ଜିନିଷ ଜାଣିବା ପାଇଁ ପଡ଼ିବ। ତ ଏଇଟା ଗୋଟେ କମ୍ପ୍ଲିଟ୍ ଫୁଲ୍ଷ୍ଟାକ୍ ଆପ୍ଲିକେସନ୍, ଯାହାକି ଆମେ ଏଥିରେ ଇନସର୍ଟ କରିପାରିବା, ଏଡ଼ିଟ୍ କରିପାରିବା, ଡିଲିଟ୍ କରିପାରିବା, ଆମେ ଡେଟାକୁ ଦେଖିପାରିବା, ଏସବୁ ଅପରେସନ୍ ଆମେ କରିପାରିବା। ତ ଏସବୁ ଅପରେସନ୍ ଆମେ କେମିତି କରିବା ନା, ଆମେ ୟୁଜ୍ କରୁଛେ ନୋଡ୍ JS, ମଙ୍ଗୋ DB, ଏକ୍ସପ୍ରେସ୍, ବୁଟ୍ଷ୍ଟ୍ରାପ୍, ରିଆକ୍ଟ JS, ଏକ୍ଜିଓସ୍। ତ କହିବାକୁ ଗଲେ ମନ୍ର ଫୁଲ୍ ଫର୍ମ ହେଉଛି ମଙ୍ଗୋ DB, ଇରେ ଏକ୍ସପ୍ରେସ୍, ଆର୍ରେ ରିଆକ୍ଟ, ଏନ୍ରେ ନୋଡ୍। ତ ଏହି କମ୍ବିନେସନ୍ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ, ଯାହାକି ଆପଣମାନେ ଯଦି ଚାହୁଁଛନ୍ତି ଗୋଟେ ଫୁଲ୍ ଷ୍ଟାକ୍ ଡେଭଲପର୍ ହେବା ପାଇଁ ଆଉ ବହୁତ କିଛି ଶିଖିବା ପାଇଁ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଦେଖିପାରୁଥିବେ ଭିଡ଼ିଓ, ଯାହାକି ମୁଁ କାଲି 12 ନମ୍ବର ଭିଡ଼ିଓ ଅପଲୋଡ଼୍ କରୁଛି, ଆଉ ପ୍ରତି ସନ୍ଡେ ଆପଣମାନଙ୍କୁ ପ୍ରିପେୟାର୍ କରିକି ଦେଉଛି, ସେଇଠୁ ଆପଣମାନେ ଦେଖିକି ଶିଖିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ ରିଆକ୍ଟ JS, ରିଆକ୍ଟ JSର ଆପଣମାନେ କେଉଁଠି ଓଡ଼ିଆରେ ଭିଡ଼ିଓ ପାଇବେନି, ଓନ୍ଲି ଓଡ଼ିଆ ୱେବ୍ ଡେଭଲପର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ରିଆକ୍ଟ JSର ଭିଡ଼ିଓ ପାଇବେ। ତା ସାଙ୍ଗରେ ରିଆକ୍ଟ JSର ଫ୍ରେମୱାର୍କ ହେଉଛି ନେକ୍ସଟ JS, ଯାହାକି ଏବେକା ଜେନେରେସନ୍ରେ ବହୁତ ଆପଣମାନଙ୍କୁ ହେଲ୍ପ କରିବ ପ୍ରପର୍ ୱେବ୍ ଡେଭଲପମେଣ୍ଟ। ଦାଟ୍ ଟୁ ଆପଣମାନେ ଗୋଟେ ୱେବସାଇଟ୍କୁ SEO ଫ୍ରେଣ୍ଡଲି କରିପାରିବେ ୱିଥ୍ ସର୍ଭର୍ ସାଇଡ୍ ରେଣ୍ଡରିଂରେ। ତ ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କୁ ଏ ଭିଡ଼ିଓ। ତ ଆପଣମାନେ ୱିଥ୍ ନୋଟ୍ ସାଙ୍ଗରେ କମ୍ପ୍ଲିଟ୍ ଫ୍ରିରେ, ଯାହାକି ଆପଣମାନେ କେଉଁଠି ଓଡ଼ିଆ ୱେବ୍ ମାନେ ଓଡ଼ିଆ ଚ୍ୟାନେଲ୍ ଆପଣ ପାଇବେନି, ଓନ୍ଲି ଓଡ଼ିଆ ୱେବ୍ ଡେଭଲପର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ହିଁ ଏସବୁ ଭିଡ଼ିଓ ପାଇବେ, ଯାହାକି ଏହାର ମାର୍କେଟ୍ ଭାଲ୍ୟୁ ଆପଣଙ୍କୁ ମୁଁ କହିପାରିବିନି କେତେ କ'ଣ ରହିବ, ମେ ବି କଷ୍ଟଲି ରହୁଥିବ। ଆଉ ଯଦି ଆପଣ ହିନ୍ଦୀ ଭିଡ଼ିଓ ଫଲୋ କରୁଛନ୍ତି, ଏତେ ସାରା ଭିଡ଼ିଓରୁ ଆପଣମାନେ କନଫ୍ୟୁଜ୍ ହେବେ, ଠିକ୍ ଅଛି, କେଉଁ ଭିଡ଼ିଓ ଆପଣମାନେ ଦେଖିବେ କନଫ୍ୟୁଜ୍ ହେବେ। ତ ସେଥିପାଇଁ ସମସ୍ତ ସବୁ ଭିଡ଼ିଓକୁ ମୁଁ କମ୍ବାଇନ୍ କରିକି ଆପଣମାନଙ୍କୁ ଦେଉଛି, ଆପଣମାନେ ଓଡ଼ିଆରେ ଏଇ ଟାଇପ୍ର ଭିଡ଼ିଓ ପାଇବେନି, ଯାହାକି ଆପଣମାନେ ଓଡ଼ିଆ ୱେବ୍ ଡେଭଲପର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପାଇବେ। ତ ଏତିକି ଥିଲା ମୁଁ ଜଣାଇବା ପାଇଁ ଚାହୁଁଥିଲି। ତ ଏବେ ଆମେ ଆମର ପ୍ରେଜେଣ୍ଟେସନ୍କୁ ଯିବା, ତ ମୁଁ ଏବେ ମୋର ପ୍ରେଜେଣ୍ଟେସନ୍କୁ ଆସିଯାଇଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କମ୍ପ୍ଲିଟ୍ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖିବେ, ବହୁତ ସାରା ଇନଫର୍ମେସନ୍ ପାଇବାକୁ ପାଇଁ ଯାଉଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଲାଷ୍ଟ ଆମେ ଅଣ୍ଡରସ୍କୋର୍ ବ୍ଲାଙ୍କ ଅଣ୍ଡରସ୍କୋର୍ ସେଲ୍ଫ। ତ ଏଇଠି ଆଜି ଆମେ ଜାଣିବା ଅଣ୍ଡରସ୍କୋର୍ ପ୍ୟାରେଣ୍ଟ, ଅଣ୍ଡରସ୍କୋର୍ ପ୍ୟାରେଣ୍ଟରେ ଆମେ ଜାଣିବା କି ଓପନ୍ ଦ ଲିଙ୍କ୍ ଡକ୍ୟୁମେଣ୍ଟ ଇନ୍ ଦ ପ୍ୟାରେଣ୍ଟ ଫ୍ରେମ୍। ତ ସାଙ୍ଗମାନେ ଭାଇ ଭଉଣୀମାନେ, ଫ୍ରେମ୍ ମୁଁ ଏବେ ଯାଏଁ ପଢ଼େଇନି, ଠିକ୍ ଅଛି, ତ ଆମେ ଆଗକୁ ଫ୍ରେମ୍ ବିଷୟରେ ଜାଣିବା। ତ ସେଥିପାଇଁ ମୁଁ ଏବେ ଆପଣଙ୍କୁ ଜଷ୍ଟ ଗୋଟେ ଏକ୍ସାମ୍ପଲ୍ ଦେଖାଇ ଦେଉଛି, କେମିତି ଆମେ ଗୋଟେ କେମିତି ଆମେ ପ୍ୟାରେଣ୍ଟ ଆଟ୍ରିବ୍ୟୁଟ୍, ଯାହାକି ସରି ଆଟ୍ରିବ୍ୟୁଟ୍ ଟାର୍ଗେଟ୍, ଯାହାକି ଅଣ୍ଡରସ୍କୋର୍ ପ୍ୟାରେଣ୍ଟ, ଯାହାକି ଆମେ ଫ୍ରେମ୍ରେ ୟୁଜ୍ କରିପାରିବା, ଆଇ ଫ୍ରେମ୍ ଯାହାକୁ କହନ୍ତି, ଆଇ ଫ୍ରେମ୍ ଟ୍ୟାଗ୍, ସେଇଥିରେ ଆମେ ୟୁଜ୍ କରିପାରିବା। ତ ଅଲରେଡ଼ି ମୁଁ ଆପଣମାନଙ୍କ ପାଇଁ କୋଡ଼୍ କରିକି ରଖିଛି, କୋଡ଼୍ ବି ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ ଲିଙ୍କ୍ରେ ମୁଁ ସେୟାର୍ କରିଦେବି, ତ ସେଥିରେ ଦେଖିଦେବେ ଆପଣମାନେ, ଡାଉନଲୋଡ଼୍ କରିକି ବି ଜାଣିପାରିବେ। ତ ମୁଁ ଆପଣମାନଙ୍କୁ ଡାଇରେକ୍ଟ ଆଜି କୋଡ଼୍ରେ ଦେଖାଉଛି, ଏହାର କିଛି ଏକ୍ସାମ୍ପଲ୍ ନାହିଁ, ଯେହେତୁ ମୁଁ ଆଇ ଫ୍ରେମ୍ ପଢ଼େଇନି, ତ ଆମେ ଆଗକୁ ଯେତେବେଳେ ଆଇ ଫ୍ରେମ୍ ପଢ଼ିବା ଡିଟେଲ୍ ଭିଡ଼ିଓ ଜାଣିବୁ। ତ ଚାଲନ୍ତୁ ଆମେ ଆମର ଲ୍ୟାପଟପ୍ ସ୍କ୍ରିନ୍ ଦେଖିବା, ତ ମୁଁ ଏବେ କମ୍ପ୍ଲିଟଲି କୋଡ଼୍ କରିକି ରଖିଛି, ତ ଆପଣମାନଙ୍କୁ ଦେଖିବି। ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ଫୋଲ୍ଡର୍ ଅଛି ଅଣ୍ଡରସ୍କୋର୍ ପ୍ୟାରେଣ୍ଟ, ତ ମୁଁ ଗୁଗୁଲ୍ କ୍ରୋମ୍କୁ ଓପନ୍ କରିଦେଇଛି। ଏବେ ମୁଁ
ମୋର ଫାଇଲକୁ ଓପନ୍ କରିବି ଯାହାକି ପ୍ୟାରେଣ୍ଟ ଡଟ୍ ଏଚ୍ ଟି ଏମ୍ ଏଲ୍, ସେଇଠି ଆପଣମାନେ ଦେଖିପାରୁଥିବେ କମ୍ପ୍ଲିଟ୍ କୋଡ଼୍ କରିକି ମୁଁ ରଖିଛି, ଏସବୁ କୋଡ଼୍ ହେଉଛି ଆପଣଙ୍କର। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଫାଇଲ୍ ଦେଖାଇ ଦେଉଛି, ଯଦି ଚାହୁଁଛନ୍ତି ଆପଣମାନେ କରିକି ଦେଖିପାରିବେ। ହେଉଛି ଗୋଟେ ଫାଇଲ୍, ଏଇ ଗୋଟେ ଫାଇଲ୍ ଆପଣଙ୍କର, ଏ ଗୋଟେ ଫାଇଲ୍, ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଆପଣ ଯଦି ଚାହୁଁଛନ୍ତି କୋଡ୍ କରିବା ପାଇଁ ଆପଣମାନେ କରିପାରିବେ। ଯାହା ଯାହା ଯେମିତି ଅଛି ଆପଣମାନେ କୋଡ୍ କରିକି ଦେଖିପାରିବେ। ମୁଁ ସବୁ ଫାଇଲ୍ ଆପଣମାନଙ୍କୁ ଦେଖାଇ ଦେଉଛି, ଯଦି ଆପଣ କୋଡ୍ କରିବାକୁ ପାଇଁ ଚାହୁଁଛନ୍ତି ଦେନ୍ ଆପଣମାନେ ଭିଡ଼ିଓକୁ ପଜ୍ କରିକି ଦେଖିକି କୋଡ୍ କରିପାରିବେ। ଇଏ ହେଉଛି ପ୍ୟାରେଣ୍ଟ ଡଟ୍ ଏଚ୍ ଟି ଏମ୍ ଏଲ୍। ତ ମୁଁ ଏବେ ଓପନ୍ ୱିଥ୍ ଲାଇଭ୍ ସର୍ଭର କରିକି ଆପଣମାନଙ୍କୁ କୋଡ୍ କରିକି ଯାହା କରିଛି ଆପଣମାନଙ୍କୁ ଦେଖାଇବି। ଇଏ ହେଉଛି ଆପଣଙ୍କର, ଯଦି ଏଇଠି ଆପଣମାନେ ପ୍ୟାରେଣ୍ଟ ଟେମ୍କୁ କ୍ଲିକ୍ କରୁଛନ୍ତି ଦେନ୍ ଆପଣ ଆପଣଙ୍କର ଫାଇଲ୍ ଓପନ୍ ଇନ୍ ଦ ପ୍ୟାରେଣ୍ଟ ଫ୍ରେମ୍, ଇଏ ହେଉଛି ଆପଣଙ୍କର ଟାର୍ଗେଟ୍ ପ୍ୟାରେଣ୍ଟ। ତ ଏଠି ଆପଣ ଯଦି କ୍ଲିକ୍ କରିବେ ଆପଣଙ୍କର ପେଜ୍ ଏଇଠି ଓପନ୍ ହେବ। ଏଠି ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଅଣ୍ଡର୍ ସ୍କୋର୍ ପ୍ୟାରେଣ୍ଟ ପେଜ୍ ଓପନ୍ ହେଲା। ଯଦି ଆପଣ ରିଟର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି ଦେନ୍ ବ୍ୟାକ୍ ବଟନ୍କୁ ପ୍ରେସ୍ କରିବେ। ତ ଇଏ ହେଉଛି ଆପଣଙ୍କର ଟାର୍ଗେଟ୍ ପ୍ୟାରେଣ୍ଟ ଫ୍ରେମ୍, ତ ଏଠି ପ୍ୟାରେଣ୍ଟ ଫ୍ରେମ୍ ଅଛି। ଯଦି ଆପଣ ଚାହୁଁଛନ୍ତି କ୍ଲିକ୍ କରିକି ଫ୍ରେମ୍କୁ ଯିବା ପାଇଁ ପ୍ୟାରେଣ୍ଟ ଫ୍ରେମ୍କୁ, ଦେନ୍ ଏଇ ଯେଉଁ ପ୍ୟାରେଣ୍ଟ ଫ୍ରେମ୍ ସାଙ୍ଗରେ ମାନେ ଏଇ ଯେଉଁ ଚାଇଲ୍ଡ ଫ୍ରେମ୍ ସାଙ୍ଗରେ ପ୍ୟାରେଣ୍ଟ ଫ୍ରେମ୍ କ'ଣ ହେଇଛି ଲିଙ୍କ୍ ହେଇଛି, ତା ମାନେ ଟାର୍ଗେଟ୍ ପ୍ୟାରେଣ୍ଟ ଏଥିରେ ଥିବ। ହଁ, ତ ଏଠି ଆପଣଙ୍କର ଟାର୍ଗେଟ୍ ପ୍ୟାରେଣ୍ଟ ଫ୍ରେମ୍, ତ ଇଏ ହେଉଛି ଆପଣଙ୍କର। ଏଠି ଯଦି ଆମେ ଇନ୍ସପେକ୍ଟ କରିବା ଏଠି ଆପଣଙ୍କର ପ୍ୟାରେଣ୍ଟ ଫ୍ରେମ୍ ହେଇଥିବ। ଇଏ ହେଉଛି ଆପଣଙ୍କର ପ୍ୟାରେଣ୍ଟ ଫ୍ରେମ୍, ଟାର୍ଗେଟ୍ ପ୍ୟାରେଣ୍ଟ। ଇଏ ହେଉଛି ଆପଣଙ୍କର ମେନ୍ ବକ୍ସ, ଏଠି ଏଇଟା ହେଉଛି ଆପଣଙ୍କର ପ୍ୟାରେଣ୍ଟ, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ପ୍ୟାରେଣ୍ଟ ଫ୍ରେମ୍, ଯେଉଁଟାକି ଏଠି ଆପଣମାନେ ଦେଖିପାରୁଥିବେ। ତ ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଲାଗିଥିବ। ତ ଜଷ୍ଟ ଏଇଟା ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଆପଣମାନଙ୍କୁ କହିଲି, ଯାହାକି ଯେହେତୁ ମୁଁ ଫ୍ରେମ୍ ପଢ଼େଇନି ତ ଆପଣମାନଙ୍କୁ ଜଷ୍ଟ ଜାଣିବା ଦରକାର, ସେଥିପାଇଁ ଏକ୍ସାମ୍ପଲ୍ ଦେଇଛି। ନେକ୍ସଟ ମୁଁ ଯେତେବେଳେ ଫ୍ରେମ୍ ପଢ଼େଇବି ଡିଟେଲ୍ ଭିଡ଼ିଓ ଆପଣମାନଙ୍କୁ କରିକି ଦେଖାଇବି। ତ ହୋପ୍ ଆପଣମାନେ ବୁଝିପାରିଥିବେ ଆଜିର ଭିଡ଼ିଓରେ କ'ଣ କେମିତି ମାନେ ପ୍ୟାରେଣ୍ଟ ସାଙ୍ଗରେ ପ୍ୟାରେଣ୍ଟ ଆଟ୍ରିବ୍ୟୁଟ୍ ଆମେ ୟୁଜ୍ କରିପାରୁଛେ ଗୋଟେ ଫ୍ରେମ୍ରେ। ତ ଯଦି କିଛି ଡାଉଟ୍ ରହୁଛି ଦେନ୍ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିବେ, ଏମାନଙ୍କୁ ସେୟାର କରିଦେବେ ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କୁ, ଠିକ୍ ଅଛି। ଏମାନଙ୍କୁ ସବସ୍କ୍ରାଇବ୍ କରିକି ଆପଣମାନେ ବେଲ୍ ନୋଟିଫିକେସନ୍କୁ ନୋଟିଫାଏ କରିଦେବେ, ଯେମିତି ଯାହା ବି କିଛି ମୁଁ ଭିଡ଼ିଓ ଅପଲୋଡ଼୍ କରିବି ଆପଣଙ୍କର ୟୁଟ୍ୟୁବ୍ ଆକାଉଣ୍ଟକୁ ଆସିଯିବ, ଶୋ କରିବ, ତ ଆପଣମାନେ ଦେଖିପାରିବେ। ତ ମୋତେ ଗୋଟେ ମୋଟିଭେସନ୍ ମିଳିବ, ମୁଁ ଏଇ ଟାଇପ୍ର ଭିଡ଼ିଓ ବହୁତ ସାରା ନେଇକି ଆସିପାରିବି। ଆହୁରି ପାଖାପାଖି 200 ଭିଡ଼ିଓ, ଆହୁରି 100 ପାଖାପାଖି ଭିଡ଼ିଓ
150 ଭିଡ଼ିଓ ଅଛି ଏଚ୍ ଡି ଏମ୍ ଏଲ୍ ଭିଡ଼ିଓ ବନେଇବା ପାଇଁ, ତ ନେଇକି ଆସିବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଇନଫର୍ମେଟିଭ୍ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି ଦେନ୍ ଭିଡ଼ିଓରେ ଗୋଟେ ଲାଇକ୍ ଦେବି। ତ ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ପ୍ୟାରେଣ୍ଟ ଆଟ୍ରିବ୍ୟୁଟ୍ ସ୍ପେସିଫାଏ ଓପନ୍ ଦ ଲିଙ୍କ୍ ଡକ୍ୟୁମେଣ୍ଟ ଇନ୍ ପ୍ୟାରେଣ୍ଟ ଫ୍ରେମ୍, ଯେଉଁଟା ଆପଣମାନଙ୍କୁ ଏକ୍ସାମ୍ପଲ୍ରେ ଦେଖାଇଲି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବ। ଥ୍ୟାଙ୍କ ୟୁ ସୋ ମଚ୍, ଥ୍ୟାଙ୍କ ୟୁ ଫର୍ ୱାଚିଂ, ହାଭ୍ ଏ ନାଇସ୍ ଡେ। ଜୟ ଜଗନ୍ନାଥ।